ବଗ ଓ କଙ୍କଡ଼ାର କାହାଣୀ। ବହୁତ ଦିନ ତଳର କଥା। ଏକ ଘନ ଜଙ୍ଗଲର ମଝିରେ ଏକ ସୁନ୍ଦର ହ୍ରଦ ଥିଲା। ହ୍ରଦର ଚାରିପାଖରେ ବଡ଼ ବଡ଼ ଗଛ, ରଙ୍ଗ ବେରଙ୍ଗର ଫୁଲ ଓ ସବୁଜ ଘାସ ଥିଲା। ହ୍ରଦର ସ୍ୱଚ୍ଛ ପାଣିରେ ଅନେକ ପ୍ରକାରର ମାଛ ଓ ଏକ କଙ୍କଡ଼ା ରହୁଥିଲେ। ସେମାନେ ସମସ୍ତେ ମିଳିମିଶି ଖୁସିରେ ଜୀବନ ବିତାଉଥିଲେ। କିନ୍ତୁ ସେହି ହ୍ରଦ କୂଳକୁ ପ୍ରତିଦିନ ଏକ ବଗ ଆସୁଥିଲା। ବଗଟି ବହୁତ ଚତୁର ଥିଲା। ସେ ହ୍ରଦ କୂଳରେ ଚୁପଚାପ ଠିଆ ହୋଇ ରହୁଥିଲା ଏବଂ ସୁଯୋଗ ପାଇଲେ ମାଛ ଧରି ଖାଉଥିଲା। ବଗକୁ ଦେଖିବା ମାତ୍ରେ ମାଛମାନେ ଭୟରେ ଏପଟ ସେପଟ ଦୌଡ଼ି ଲୁଚି ଯାଉଥିଲେ। ଏହିପରି ଦିନ ପରେ ଦିନ ବିତିଗଲା। ସମୟ ଗଡ଼ିବା ସହିତ ବଗଟି ବୁଢ଼ା ଓ ଦୁର୍ବଳ ହୋଇଗଲା। ତା'ର ଆଖି ଆଗ ପରି ତୀକ୍ଷ୍ଣ ରହିଲା ନାହିଁ ଏବଂ ମାଛ ଧରିବାରେ ମଧ୍ୟ ବହୁତ କଷ୍ଟ ହେଉଥିଲା। ଦିନେ ବଗଟି ବହୁତ ଦୁଃଖିତ ହୋଇ ହ୍ରଦ କୂଳରେ ଚୁପଚାପ ବସି ରହିଲା। ସେଦିନ ସେ ଗୋଟିଏ ମାଛ ମଧ୍ୟ ଧରିଲା ନାହିଁ। ମାଛମାନେ ଏହା ଦେଖି ଖୁସି ହେଲେ ଏବଂ ଭୟ ନ କରି ବଗ ପାଖରେ ତରିବାକୁ ଲାଗିଲେ। ଏହିପରି 2-3 ଦିନ ବିତିଗଲା। ବଗଟି ପ୍ରତିଦିନ ସେହି ସ୍ଥାନରେ ବସି ରହୁଥିଲା। ଦିନେ କଙ୍କଡ଼ାଟି ବଗ ପାଖକୁ ଯାଇ ପଚାରିଲା, ଭାଇ, କିଛି ଦିନ ହେଲା ତୁମକୁ ଏଠାରେ ଚୁପଚାପ ବସିଥିବାର ଦେଖୁଛି। ତୁମେ ମାଛ ମଧ୍ୟ ଧରୁନାହଁ ଏବଂ ଖାଉନାହଁ। ତୁମର କ'ଣ ହୋଇଛି? କଙ୍କଡ଼ାର କଥା ଶୁଣି ବଗ ମିଛରେ ଆଖିରୁ ଲୁହ ଝରାଇ କାନ୍ଦିବାକୁ ଲାଗିଲା। ସେ କହିଲା, କ'ଣ କହିବି ବନ୍ଧୁ, ମୁଁ ବହୁତ ଦୁଃଖିତ। କିଛି ଦିନ ପୂର୍ବରୁ ଜଣେ ଜ୍ୟୋତିଷ ମୋତେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ହ୍ରଦ ଶୁଖିଯିବ। ହ୍ରଦରେ ପାଣି ନଥିଲେ ତୁମେମାନେ କିପରି ବଞ୍ଚିବ? ତୁମେମାନେ ସମସ୍ତେ ମରିଯିବ। ଏହି କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି। ତୁମମାନଙ୍କ ପାଇଁ ଚିନ୍ତା କରି ମୁଁ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛି। କଙ୍କଡ଼ା ବଗର କଥାକୁ ସତ ବୋଲି ବିଶ୍ୱାସ କରିଲା। ସେ ଭୟଭୀତ ହୋଇ କହିଲା, ଏହା ତ ବହୁତ ବଡ଼ ବିପଦ। ମୋତେ ଏହି କଥା ସମସ୍ତ ମାଛଙ୍କୁ କହିବାକୁ ପଡ଼ିବ। କଙ୍କଡ଼ା ହ୍ରଦକୁ ଫେରିଯାଇ ସମସ୍ତ ମାଛକୁ ବଗ କହିଥିବା କଥା କହିଦେଲା। ଏହା ଶୁଣି ସମସ୍ତେ ମାଛ ଭୟଭୀତ ହୋଇ ବଗ ପାଖକୁ ଆସିଲେ। ସେମାନେ କହିଲେ, ବଗ ଭାଇ, ଯଦି ଏହି ହ୍ରଦ ଶୁଖିଯିବ ତେବେ ଆମେ ସମସ୍ତେ କେଉଁଠି ଯିବୁ? ଆମକୁ ବଞ୍ଚାଇବାର କିଛି ଉପାୟ ନାହିଁ କି? ବଗ ନିଜକୁ ବହୁତ ଦୟାଳୁ ଦେଖାଇ କହିଲା, ତୁମେମାନେ ଚିନ୍ତା କର ନାହିଁ। ଏଠାରୁ କିଛି ଦୂରରେ ଏକ ବଡ଼ ପୋଖରୀ ଅଛି। ସେଠାରେ ସବୁବେଳେ ପାଣି ରହେ। ତୁମେମାନେ ଚାହିଁଲେ ମୁଁ ଜଣ ଜଣ କରି ତୁମମାନଙ୍କୁ ସେହି ପୋଖରୀରେ ନେଇ ଛାଡ଼ି ଆସିପାରିବି। ସମସ୍ତ ମାଛ ଖୁସି ହୋଇ କହିଲେ, ହଁ, ଠିକ୍ ଅଛି, ତୁମେ ଆମକୁ ବଞ୍ଚାଇ ଦିଅ। ପରଦିନଠାରୁ ବଗ ଗୋଟିଏ ଗୋଟିଏ ମାଛକୁ ନିଜ ଥଣ୍ଟରେ ଧରି ନେଇଯିବା ଆରମ୍ଭ କଲା। କିନ୍ତୁ ସେ କୌଣସି ପୋଖରୀ ପାଖକୁ ନେଉନଥିଲା। ହ୍ରଦଠାରୁ ଦୂରରେ ଥିବା ଏକ ନିର୍ଜନ ସ୍ଥାନକୁ ନେଇ ସେ ମାଛଗୁଡ଼ିକୁ ଖାଇ ଦେଉଥିଲା। ବଗ ଭାବୁଥିଲା, ଏଭଳି କରି ମୁଁ ଆଉ ବହୁଦିନ ପର୍ଯ୍ୟନ୍ତ ମାଛ ଖାଇପାରିବି ନାହିଁ। କିଛି ଦିନ ପରେ କଙ୍କଡ଼ାର ପାଳି ଆସିଲା। ବଗ କଙ୍କଡ଼ାକୁ ନିଜ ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲା। କିଛି ଦୂର ଯିବା ପରେ କଙ୍କଡ଼ା ପଚାରିଲା, ବଗ ଭାଇ, ସେହି ପୋଖରୀ ଆଉ କେତେ ଦୂର? କଙ୍କଡ଼ାର କଥା ଶୁଣି ବଗ ଜୋରରେ ହସି କହିଲା, ପୋଖରୀ? କେଉଁ ପୋଖରୀ? ଏଠାରେ କୌଣସି ପୋଖରୀ ନାହିଁ। ମୁଁ ତୁମମାନଙ୍କୁ ଖାଇବା ପାଇଁ ଏଠାକୁ ନେଇ ଆସୁଛି। ଏତେ ଦିନ ଧରି ମାଛ ଖାଇ ଖାଇ ମୁଁ ବିରକ୍ତ ହୋଇଯାଇଛି। ଆଜି ତୁମକୁ ଖାଇବି। ଚାରିଆଡ଼କୁ ଦେଖ, ତୁମର ସମସ୍ତ ବନ୍ଧୁଙ୍କ ହାଡ଼ ପଡ଼ିଛି। ଏବେ ତୁମର ପାଳି। କଙ୍କଡ଼ା ବଗର ଚାଲ ବୁଝିଗଲା। ସେ ଭୟ ନ କରି ନିଜ ବୁଦ୍ଧି ଖଟାଇଲା। ନିଜକୁ ବଞ୍ଚାଇବା ପାଇଁ କଙ୍କଡ଼ା ନିଜର 2ଟି ଚେଲାରେ ବଗର ବେକକୁ ଜୋରରେ ଧରିଦେଲା। ବଗ ନିଜକୁ ବଞ୍ଚାଇବା ପାଇଁ ବହୁ ଚେଷ୍ଟା କଲା, କିନ୍ତୁ କଙ୍କଡ଼ା ତାକୁ ଛାଡ଼ିଲା ନାହିଁ। ଶେଷରେ ବଗର ମୃତ୍ୟୁ ହେଲା। ତାପରେ କଙ୍କଡ଼ା ହ୍ରଦକୁ ଫେରିଆସି ସମସ୍ତ ମାଛଙ୍କୁ ବଗର ଚାଲ ବିଷୟରେ କହିଦେଲା। ସେ କିପରି ବଗକୁ ପରାସ୍ତ କରି ନିଜକୁ ବଞ୍ଚାଇଲା ସେ କଥା ମଧ୍ୟ କହିଲା। ଏହା ଶୁଣି ସମସ୍ତ ମାଛ ଖୁସି ହେଲେ। ସେମାନେ କଙ୍କଡ଼ାକୁ ଧନ୍ୟବାଦ ଦେଲେ ଏବଂ ତାପରେ ଭୟମୁକ୍ତ ହୋଇ ହ୍ରଦରେ ଶାନ୍ତିରେ ରହିବାକୁ ଲାଗିଲେ। ଏହି କାହାଣୀରୁ ଆମେ ଶିକ୍ଷା ପାଉଛୁ ଯେ କାହାର କଥାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ।
ପ୍ରତ୍ୟେକ କଥାର ସତ୍ୟାସତ୍ୟ ଭଲ ଭାବରେ ବିଚାର କରିବା ଦରକାର। ବିପଦ ସମୟରେ ଭୟଭୀତ ନ ହୋଇ ବୁଦ୍ଧି ଓ ସାହସର ସହିତ କାମ କଲେ ବଡ଼ ବିପଦରୁ ମଧ୍ୟ ନିଜକୁ ବଞ୍ଚାଇ ପାରିବା। ଯଦି ଏହି କାହାଣୀଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।